ଜୟ ଜଗନ୍ନାଥ ସାଙ୍ଗମାନେ। 30 ଡେଜ୍ ଚ୍ୟାଲେଞ୍ଜର ଆଜି ହେଉଛି ଡେ ନମ୍ବର 9। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। 75 ଆଟେଣ୍ଡାନ୍ସ ପାଇଁ ମୁଁ ବାଧ୍ୟ ହୋଇ କ୍ଲାସ୍ କରୁଛି। ମୋର ଏଇ ଅସହାୟ ବନ୍ଧୁମାନଙ୍କୁ ବାହାର ପର୍ଯ୍ୟନ୍ତ ଲିଫ୍ଟ ଦେଇଥିଲି। ଭାବିଲି ସୁଯୋଗ ମିଳିଛି ପୁଣ୍ୟ ଅର୍ଜନ କରିବାର, ତ ହାତ ଛଡ଼ା କଲିନି। କଲେଜ ବାହାରେ ଏମିତି ଦୃଶ୍ୟ ଦେଖି ଭାବୁଛନ୍ତି ହାଟ ବସିଛି? ଏଇଟା ଆପଣଙ୍କର ଭୁଲ ଧାରଣା। ଏଠି ପିଲାମାନଙ୍କର ମିନି ଯୁଦ୍ଧ ଚାଲିଛି। ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଗୋଟେ ଆଇସ୍କ୍ରିମ୍ ଆଣିଥିଲି ଖାଇବି ବୋଲି, କିନ୍ତୁ ଆଇସ୍କ୍ରିମ୍ର ଗୋଟେ ଜିଦି, ସେ ମେଲ୍ଟ ହେବନି। ମୁଁ କ'ଣ ଛାଡ଼ିବା ପିଲା ନା କ'ଣ? ମୁଁ ଆଇସ୍କ୍ରିମ୍କୁ ଚୋବେଇ ଚୋବେଇ ଖାଇଦେଲି। ଆଇସ୍କ୍ରିମ୍ କଥା ଛାଡ଼, ଏ ଟିଫିନ୍ ଦେଖୁନ କେତେ ରଙ୍ଗ କାଢ଼ୁଛି। ଗୋଟେ ଜିଦି, ସେ ଫିଟିବନି। ଏତେ ସାଙ୍ଗ ଥାଇକି ଲାଭ କ'ଣ ଯଦି କାମରେ ନ ଆସିବେ? ଲଗେଇଦେଲି କାମରେ। ସେ ଦୁଇ ଜଣ ଟିଫିନ୍ ସହିତ ଯୁଦ୍ଧ କରୁଥିଲେ ଆଉ ମୋ ଖତରନାକ ମାଇଣ୍ଡରେ ଗୋଟେ ଡାଇଲଗ୍ ମନେ ପଡ଼ୁଥିଲା, "जोर लगा के ହେଇସା"। ନିରାଶ ହେଇ ଫେରିବା ବାଟରେ ଦେଖିଲି ଏଠି ଜୋରଦାର ଭୟଙ୍କର ଚୁଗଲି ଚାଲିଛି। ତାଙ୍କ କଥା ସବୁ ମୁଁ କାହା ଆଗରେ କହିଦେବି, ସେଥିପାଇଁ ମୋତେ ମସ୍କା ମାରୁଥିଲେ। କିନ୍ତୁ ସେମାନେ ଜାଣିନାହାନ୍ତି, ମୁଁ ଅଲରେଡ଼ି କହିସାରିଛି। ଭୁଲରେ ବି ମୁଁ ଆଜି ଧରା ପଡ଼ିଗଲି, ତାହେଲେ ମୁଁ ଆଜି ନିହାତି ମାଡ଼ ଖାଇବି। ସେଥିପାଇଁ ମୁଁ ଭୟରେ ଘରକୁ ପଳେଇଲି।